ନମସ୍କାର ଦର୍ଶକ ବନ୍ଧୁ, ସାହିତ୍ୟର ଏ ସୌନ୍ଦର୍ଯ୍ୟମୟ ସରହଦ ଭିତରେ ପାଦ ଥାପି ଆପଣା ପ୍ରାଣର ପୁଲକବିହୀନ ପରାଗରେ ପୂର୍ଣ୍ଣତା ଭରିଦେବାର ଆଶା ନେଇ ସାମାନ୍ୟ ସୁଦ୍ଧା ଶିହରଣକୁ ସାଉଁଟିବାର ସାଧୁ ଉଦ୍ୟମ ଜାରି ରଖିଥିବା ଆପଣଙ୍କ ପରି ବିଜ୍ଞ ସ୍ରଷ୍ଟାଗଣଙ୍କୁ ସାହିତ୍ୟ ପୃଥିବୀ ୟୁଟ୍ୟୁବ୍ ଚ୍ୟାନେଲର ଏ ଭାଗର କବିତା ଆସରକୁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ବନ୍ଧୁ, ରହସ୍ୟାବୃତ ତଥା ପରିବ୍ୟାପ୍ତ ଏ ପୃଥିବୀ ପୃଷ୍ଠରେ ଜନନୀ ଗର୍ଭରୁ ଜନ୍ମ ନେବାଠାରୁ ଅହରହ କେବଳ ମରଣର ପିଛା କରି କରି ଧାବମାନ ହେଉଥିବା ଆମ ପରି ଜଣେ ଜଣେ ନଗଣ୍ୟ ମଣିଷ ଯେ ଚିରାଚରିତ ଏ ଦୁନିଆର ଦୟନୀୟ ରହସ୍ୟ ସମ୍ପର୍କରେ ଚିନ୍ତା କଲାବେଳେ ନିଜକୁ କେତେ ଅସହାୟ ପରି ଅନୁଭବ ନ କରେ ସତରେ। ପହିଲି ବରଷରେ ଚପଳ ତଥା କୋମଳମତୀ ଶିଶୁ, ଶିଶୁରୁ କିଶୋର, କିଶୋରରୁ ଯୁବକ, ଆଉ ତାପରେ ସର୍ବାନ୍ତରେ ବୃଦ୍ଧତ୍ୱ। ଏହା ଯେ କେବଳ ପ୍ରବାହିତ ଜୀବନରେଖାର ବାସ୍ତବତା ସେ କଥା ନୁହେଁ, ବରଂ ବନ୍ଧୁ ଜଗତର ଅସଲ ଅସ୍ତିତ୍ୱ ଏବଂ ଅଜଣା ରହସ୍ୟ ମଧ୍ୟ। ଆପଣା ଆୟୁଷର ଅପାସୋରା ସିଂହ ଭାଗକୁ ଅନ୍ୟର ଝୁଲିରେ ଅବିରତ ଅର୍ପି ସାରିବା ପରେ ବି ଅବଶିଷ୍ଟ ଜୀବନର ପ୍ରବହମାନ ସ୍ରୋତରେ ମଣିଷ ଏଠି କେବଳ ଅଦରକାରୀ ବସ୍ତୁଟିଏ ପରି ପଡ଼ି ରହେ କେବଳ। ବାସ୍, ସେଇ ହିଁ ତ ତାର ପରିଣତ। ଏତକ ଗହନ ରହସ୍ୟ କଥା ମନରେ ଚିନ୍ତା କଲାବେଳେ ଆପେ ଆପେ ଆପଣାର ତୁଣ୍ଡରୁ ବାହାରି ଆସେ, କେମିତି କହିବି ଯେମିତି ଜିଇଁଛି ଆୟୁଷର ଅବଶେଷେ, ପ୍ରାଣେ ମୋ ପିଣ୍ଡ ଥାଇ ମୋ ନୀତି ଦଗ୍ଧ ଜୁଇ ପାଉଁଶେ। କେମିତି କହିବି ଯେମିତି ଜିଇଁଛି ଆୟୁଷର ଅବଶେଷେ, ପ୍ରାଣେ ମୋ ପିଣ୍ଡ ଥାଇ ମୋ ନୀତି ଦଗ୍ଧ ଜୁଇ ପାଉଁଶେ। ଅନ୍ଧ ପରାଏ ଗୁଡ଼ାଏ ଗନ୍ଧ ପାପକୁ ସାଉଁଟି ଆପେ, ଅବଶିଷ୍ଟ ମୋ ଜୀବନ ଯା ପାଇଁ ସରୁଛି କଷ୍ଟ କୂପେ। ମୋର ମୋର ବୋଲି ମରି ପଡ଼ୁଥିଲି ଯେଉଁ ସଂସାର ପାଇଁ, ମୋର ମୋର ବୋଲି ମରି ପଡ଼ୁଥିଲି ଯେଉଁ ସଂସାର ପାଇଁ, ବିକଳେ ଡାକଇ ସର୍ବେ କିନ୍ତୁ ଜଣେ କେହି ଶୁଣେ ନାହିଁ। କେଜାଣି କାହିଁକି ଏବେ ଏବେ ମୋତେ ବିଷ ବି ଲାଗୁଛି ନିଜ ନିଶ୍ୱାସ, ମନେ ମନେ ମୁହିଁ ମରଣ ଖୋଜୁଛି ନୀତି। କେଜାଣି କାହିଁକି ଏବେ ଏବେ ମୋତେ ବିଷ ବି ଲାଗୁଛି ନିଜ ନିଶ୍ୱାସ, ମନେ ମନେ ମୁହିଁ ମରଣ ଖୋଜୁଛି ନୀତି। ନିଜର ହାତରେ ନିଜେ ଗଢ଼ିଥିଲି ଯେଉଁ ସଂସାର, ମନେ ହୁଏ ସବୁ ମିଛର ମନ୍ତ୍ର କେବଳ ବନ୍ଧୁ ନିଜେ ହିଁ ନିଜର ସାଥୀ। ନିଜର ହାତରେ ନିଜେ ଗଢ଼ିଥିଲି ଯେଉଁ ସଂସାର, ମନେ ହୁଏ ସବୁ ମିଛର ମନ୍ତ୍ର କେବଳ ବନ୍ଧୁ ନିଜେ ହିଁ ନିଜର ସାଥୀ। ନିଗାଡ଼ିଥିଲି ମୁଁ ସବୁ ରକ୍ତ ମୋ ଯାହାଙ୍କ ସ୍ୱାର୍ଥ ପାଇଁ, ଶେଷ ଯାତ୍ରାର କାଳେ ମୋ ତୁଣ୍ଡେ ବିନ୍ଦୁ ମାତ୍ର ଅଗ୍ନି ନେବାକୁ ସେମାନେ କେବଳ ରହିଛନ୍ତି ମୋତେ ଚାହିଁ। ତେବେ ସ୍ରଷ୍ଟା ବନ୍ଧୁ, ଏଥର ଚାଲନ୍ତୁ ନା ଦେଖିବା କବୟିତ୍ରୀ ଆଶାଲତା ନନ୍ଦୀ ତାଙ୍କ କବିତାର ଶୀର୍ଷକ ପରିଣତ ବୟସରେ କ'ଣ କହିଛନ୍ତି। କବିତାର ଶୀର୍ଷକ ପରିଣତ ବୟସ, କବୟିତ୍ରୀ ଆଶାଲତା ନନ୍ଦୀ। ଜରାଜୀର୍ଣ୍ଣ ଶରୀର, ଶକ୍ତିହୀନ ମନପ୍ରାଣ, ଜରାଜୀର୍ଣ୍ଣ ଶରୀର, ଶକ୍ତିହୀନ ମନପ୍ରାଣ, କାଠି ଖଣ୍ଡକୁ ଆଶା କରି ମୁଁ ବା ଆଉ ଯିବି କେତେ ଦୂର? ଥୁଣ୍ଟା ବରଗଛ ଆଉ ମୁଁ, ଆମ ଭିତରେ ପ୍ରଭେଦ ବା କ'ଣ? ସେ ବି ନିରୁପାୟ ରଙ୍ଗହୀନ, ଆଉ ମୋର ବି ଚତୁର୍ଦିଗ ସୁନସାନ। କିଚିରି ମିଚିରି ଶବ୍ଦରେ ଉରି ଉଠୁଥିବା ଚିର ସବୁଜିମା ବରଗଛ ଆଜି ଏକା ଏକା ସେ ବି ତାର ପରିଣତ ବୟସରେ କିଏ ବା କରିବ ତାକୁ ଭରସା। ବସା ବାନ୍ଧିଥିଲେ କେତେ ଯେ ପକ୍ଷୀ, ବସା ଛାଡ଼ିଦେଲେ ତା ବୟସ ଦେଖି। ଦେଇପାରିବନି ବୋଲି ଶୀତଳ ଛାଇ, ତାଠାରୁ ମୁହଁ ନେଲେ ଫେରାଇ। ସ୍ୱାର୍ଥପର କେତେ ଦୁନିଆ ଆଜି, ତଉଲୁଥାଏ ଲାଭ କ୍ଷତିକୁ ବସି। ସ୍ୱାର୍ଥପର କେତେ ଦୁନିଆ ଆଜି, ତଉଲୁଥାଏ ଲାଭ କ୍ଷତିକୁ ବସି। ପାଶୋରି ଦିଏ ସେ ଅତୀତ କଥା, ତା ପାଇଁ ତ ଆଗ ନିଜର ଖୁସି। ବରଗଛ ପରି ମୁଁ ବି ଆଜି ଜୀବନ ରାସ୍ତାରେ ଚାଲି ଚାଲି ପାଦ ଦୁଇ ମୋର ଯାଇଛି ଥକି। ଯାହାଙ୍କ ପାଇଁ ଦିନେ ମୁଁ ସାଜିଥିଲି ଫଳନ୍ତି ଗଛ, ସେମାନେ ଭାବନ୍ତି ମୁଁ ଆଜି ତାଙ୍କ ପାଇଁ ବିରାଟ ବୋଝ। ଜରାଜୀର୍ଣ୍ଣ ମୋ ଶରୀର ପାଇଁ କାହାରି ମନରେ ସ୍ନେହ ନାହିଁ। ଜରାଜୀର୍ଣ୍ଣ ମୋ ଶରୀର ପାଇଁ କାହାରି ମନରେ ସ୍ନେହ ନାହିଁ। ମୁଁ ଆଜି ଅଲୋଡ଼ା ସଭିଙ୍କ ପାଇଁ, ମିଛ ମାୟାର ସଂସାର ଏହି। ଖରା ବରଷାକୁ ଖାତିର ନ କରି ଦେହର ରକତ କରିଥିଲି ମୁଁ ପାଣି। ଭୋକ ଶୋଷକୁ ମୁଁ ଦେହରେ ମାରି ସହିଛି କେତେ ମୁଁ ନିଗାଧ ଝଡ଼ି। ମନରେ ନେଇ ଆଶା ଅସୁମାରି ସମୟ ଚକ୍ରରେ ଆଗକୁ ବଢ଼ି, ସ୍ୱପ୍ନ ଭରା ଖୁସି ଆଖିରେ ନେଇ ସବୁ ସୁଖ ଦୁଃଖ ଯାଇଛି ସହି। ଆପଣାର ଭାବି ଯାହାଙ୍କ ପାଇଁ ନିଜର ଖୁସି ମୁଁ ଦେଇଥିଲି ପାଶୋରି। ଆପଣାର ଭାବି ଯାହାଙ୍କ ପାଇଁ ନିଜର ଖୁସି ମୁଁ ଦେଇଥିଲି ପାଶୋରି। ସେମାନେ ଭାବନ୍ତି ମୋତେ ଯେ ପର, ବିଚିତ୍ର ବିଧାନ ସଂସାର ଖେଳ। କାହାରି ପ୍ରତି ନାହିଁ ମୋ ରୋଷ, କାହାରି ପ୍ରତି ନାହିଁ ମୋ ରୋଷ, ଦେବାକୁ ନାହିଁ କାହାକୁ ଦୋଷ। କାହିଁକି ନା ମୁଁ ଜାଣେ ଏ ତ ମୋର ପରିଣତ ବୟସ। କାହିଁକି ନା ମୁଁ ଜାଣେ ଏ ତ ମୋର ପରିଣତ ବୟସ। ଧନ୍ୟବାଦ ସାରସ୍ୱତ ସାଧିକା କବୟିତ୍ରୀ ଆଶାଲତା ନନ୍ଦୀ ମହାଶୟା। ଆପଣଙ୍କ ଲେଖନୀ ସଦା ଜାଗ୍ରତ ରହିଥାଉ। ସାହିତ୍ୟ ପୃଥିବୀ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଏତିକି ଆପଣଙ୍କ ପାଇଁ କାମନା। ତେବେ ସ୍ରଷ୍ଟା ବନ୍ଧୁ, ଏ ଜୀବନ ବାସ୍ତବରେ କେତେ ରହସ୍ୟମୟ ନୁହେଁ ସତରେ? ଛାଇ ଆଲୁଅର ଖେଳ ଭିତରେ କେତେବେଳେ ନିଜକୁ ନିଜେ ହଜେଇ ଦେଇ ମଣିଷ ଅୟୁତ ଖୁସିକୁ ଆୟୁଧ କରୁଥାଏ ତ ପୁଣି ଆଉ କେତେବେଳେ କିଛି ହଜେଇଥିବା ଦୁଃଖରେ ଆପଣାକୁ ଆବିଷ୍କାର କରୁଥାଏ। ଠିକ୍ କହିଲି ନା ବନ୍ଧୁ? କେବେ କେଉଁ ପ୍ରାପ୍ତିରେ ବି ଆଖିର ଅଶ୍ରୁକୁ ଅବଶେଷ ଆଶ୍ୱାସନା ବୋଲି ଧରି ନେଲା ବେଳେ ପୁନଃ ଆଉ କେତେବେଳେ ନିଜ ପାଖରୁ କିଛି ହରେଇ ଦେଇ ମନେ ମନେ ଗୁଣୁଗୁଣାଉଥାଏ। ସେ କହୁଥାଏ, ହଜାଇବା ଲୋକ ଆଶା କି କରଇ ପାଇବାକୁ ଆଉ ଥରେ, ଧାତ୍ରୀ ଧରଣୀ ବକ୍ଷୁ ଯେହ୍ନେ ଅସ୍ତ ଅରୁଣ ଧୀରେ। ହଜାଇବା ଲୋକ ଆଶା କି କରଇ ପାଇବାକୁ ଆଉ ଥରେ, ଧାତ୍ରୀ ଧରଣୀ ବକ୍ଷୁ ଯେହ୍ନେ ଅସ୍ତ ଅରୁଣ ଧୀରେ। ବିନ୍ଧ୍ୟଗିରି ବା ଦିଗ୍ବଳୟରେ ସବୁଠି ଶୂନ୍ୟ ସତା, କ୍ଳାନ୍ତ ପରାଣ ଶାନ୍ତ ହୁଏ ନା ମଧୁର ଲାଗଇ ପିତା। ଊର୍ଦ୍ଧ୍ୱ ବଦନେ ଶୂନ୍ୟ ଆକାଶେ ବାରବାର ଦିଏ ଚାହିଁ, ସତେ କି ମୋହର ଆପଣାର କେହି ଯାଇଛି ତାରକା ହୋଇ। ଊର୍ଦ୍ଧ୍ୱ ବଦନେ ଶୂନ୍ୟ ଆକାଶେ ବାରବାର ଦିଏ ଚାହିଁ, ସତେ କି ମୋହର ଆପଣାର କେହି ଯାଇଛି ତାରକା ହୋଇ। ଖୋଜଇ ମର୍ତ୍ତ୍ୟେ ଗହନ ବନରେ ନିଦାଘ ବର୍ଷା ଧାରେ, ଖୋଜଇ ମର୍ତ୍ତ୍ୟେ ଗହନ ବନରେ ନିଦାଘ ବର୍ଷା ଧାରେ, ଅଥବା ଖୋଜଇ ବାତୁଳ ପ୍ରାୟ ମୋ ବିବଶ ପ୍ରାଣର ପୁରେ। ହଜିଗଲେ ଥରେ ପାଇବାରେ ଜାଣି ନଥାଏ ଭରସା ବୋଲି, ହଜିଗଲେ ଥରେ ପାଇବାରେ ଜାଣି ନଥାଏ ଭରସା ବୋଲି, ତଥାପି ପ୍ରାଣର ପିଣ୍ଡୁ ବିରହ ଦୁଃଖ ନ ପାରେ ଭୁଲି। ତେବେ ବନ୍ଧୁ, ଏଥର ଚାଲନ୍ତୁ ନା ଜାଣିବା କବି ବିନୟ ମହାପାତ୍ର ତାଙ୍କ କବିତାର ଶୀର୍ଷକ ବିରହାନ୍ତରେ କେଉଁ ବିରହର ଉକ୍ତିକୁ ଉନ୍ମୋଚନ କରୁଛନ୍ତି। କବିତାର ଶୀର୍ଷକ ବିରହାନ୍ତେ, କବି ବିନୟ ମହାପାତ୍ର। ଯେତେବେଳେ ବିରହର ଦୁଃଖ ସବୁ ଆଷାଢ଼ର ମେଘ ପରି ଜମାଟ ବାନ୍ଧେ, ଯେତେବେଳେ ବିରହର ଦୁଃଖ ସବୁ ଆଷାଢ଼ର ମେଘ ପରି ଜମାଟ ବାନ୍ଧେ, ନିଥର ମଣ୍ଡଳରେ ବଜ୍ର ବିଜୁଳିର ଦୁନ୍ଦୁଭି ବାଜି ଉଠେ, ସେତେବେଳେ ତୁମରି ମେଘ ମହ୍ଲାର ରାଗିଣୀ ଶୀତଳ ପବନର ମୃତ୍ୟୁ ମୃଦୁ ପରଶରେ ବର୍ଷିଯାଏ ପ୍ରେମ ଯେତେ, ବର୍ଷାର ବୁନ୍ଦା ବୁନ୍ଦା ଜଳ ସାଥେ ଧୋଇଯାଏ ଅନାବନା ଯେତେ ସବୁ ଦୁଃଖର ଦାଗ। ଶୀତଳ ପବନର ମୃଦୁ ମୃଦୁ ପରଶରେ ବର୍ଷିଯାଏ ପ୍ରେମ ଯେତେ, ବର୍ଷାର ବୁନ୍ଦା ବୁନ୍ଦା ଜଳ ସାଥେ ଧୋଇଯାଏ ଅନାବନା ଯେତେ ସବୁ ଦୁଃଖର ଦାଗ। ଭରିଯାଏ କ୍ଷତ ବିକ୍ଷତ ଏ ହୃଦୟର ଯେତେ ସବୁ ଘା, ଛିଣ୍ଡିଯାଏ ଭାବନାର ଯେତେ ଯାହା ଅନାବନା ବୁଢ଼ୀ ଆଣି ଜାଲ, ଛିଣ୍ଡିଯାଏ ଭାବନାର ଯେତେ ଯାହା ଅନାବନା ବୁଢ଼ୀ ଆଣି ଜାଲ। ଆଉ ତାପରେ, ଆଉ ତାପରେ ଆକାଶ ନିର୍ମଳ ହୋଇଯାଏ, ଇନ୍ଦ୍ରଧନୁର ସାତୋଟି ରଙ୍ଗ ନଥାଏ, ନଥାଏ କଳା ବାଦଲର ଫୌଜ ଅଥବା ବଜ୍ର ବିଜୁଳିର ତନାଘନା ରୋଷଣୀ, ଅଥବା ବଜ୍ର ବିଜୁଳିର ତନାଘନା ରୋଷଣୀ, କିମ୍ବା ବର୍ଷାରେ ଭିଜିବାର ହଜିବାର ଭୟ ଅଥବା ବଜ୍ରାଘାତ ପାଇଁ ନଥାଏ ଅନେକ ଭାବନା, କିମ୍ବା ବର୍ଷାରେ ଭିଜିବାର ହଜିବାର ଭୟ ଅଥବା ବଜ୍ରାଘାତ ପାଇଁ ନଥାଏ ଅନେକ ଭାବନା। କେବଳ ସେଠି ଥାଏ ଭିଜା ଭିଜା ମାଟିର ସୁଗନ୍ଧ, କେବଳ ସେଠି ଥାଏ ଭିଜା ଭିଜା ମାଟିର ସୁଗନ୍ଧ, ମିଠା ମିଠା ପବନର ସ୍ପର୍ଶ, ମିଠା ମିଠା ପବନର ସ୍ପର୍ଶ, ତୃଷାଶାନ୍ତ ଚାତକର ତୃପ୍ତି, ତୃଷାଶାନ୍ତ ଚାତକର ତୃପ୍ତି, ସୁଶୀତଳ ଧରାର ଆଶ୍ଳେଷ ଏବଂ ନୀଡ଼କୁ ବାହୁଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ଗୋଟିଏ ମରାଳ ଜୁଅ, ଏବଂ ନୀଡ଼କୁ ବାହୁଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ଗୋଟିଏ ମରାଳ ଜୁଅ, ଗୋଟିଏ ମରାଳ ଜୁଅ। ଧନ୍ୟବାଦ କବି ବନ୍ଧୁ, ଆପଣଙ୍କ ଚିରୋଜ୍ୱଳ କବିତ୍ୱର କାମନା କରୁଛୁ ଏ ସାହିତ୍ୟ ପୃଥିବୀ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ। ତେବେ ସାହିତ୍ୟ ପ୍ରେମୀ ସ୍ରଷ୍ଟା ବନ୍ଧୁ, ଯଦି ଆପଣମାନେ ବି ଆପଣଙ୍କ ସ୍ୱରଚିତ କବିତାକୁ ଏ ଚ୍ୟାନେଲରେ ସ୍ଥାନିତ କରିବାକୁ ଚାହାନ୍ତି, ତେବେ ଏ ଭିଡ଼ିଓରେ ପ୍ରଦର୍ଶିତ ଇମେଲ ଆଇଡ଼ିରେ ସମ୍ପର୍କ କରନ୍ତୁ। ଆଉ ହଁ ସ୍ରଷ୍ଟା ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏ ଭିଡ଼ିଓର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଅଲ୍ ଉପରେ ମଧ୍ୟ କ୍ଲିକ୍ କରି ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। କେବଳ ସେତିକି ନୁହେଁ ବନ୍ଧୁ, ଭିଡ଼ିଓର ତଳେ ବାମ ପାଖେ ଥିବା ଥମ୍ବ ଚିହ୍ନ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବାକୁ ଭୁଲିଯିବେ ନାହିଁ। ପୁଣି ଭେଟିବା ଆଗାମୀ ଭାଗରେ। ରହୁଛି, ଧନ୍ୟବାଦ ସ୍ରଷ୍ଟା ବନ୍ଧୁ। ସାହିତ୍ୟ ପୃଥିବୀ ତରଫରୁ ଆପଣମାନଙ୍କ ପାଇଁ ଶୁଭକାମନା ଜଣାଇ ଏଇଠି